ମୋ କବିତାର ଶୀର୍ଷକ ପାଷାଣ। ପାଷାଣ ଦେବତା ପାଷାଣର ଘର, ପାଷାଣ ମନ୍ଦିର ମସଜିଦ୍, ପାଷାଣେ ହୋଇଛି କେତେ ଚିତ୍ରକଳା, ପାଷାଣ ଜୀବନ୍ତ ଦିଶୁଛି। ପାଷାଣ ଚଟାଣ ଧୋବା ପାଇଁ ତୁଠ, ପାଷାଣ ତଟିନୀ ସ୍ଥିତି, ପାଷାଣ ପର୍ବତେ ଭରି ରହିଅଛି ଜଡ଼ି ବୁଟି ଓ ଔଷଧି। ପାଷାଣ ବକ୍ଷରୁ ସୁଧା ଝରୁଅଛି, ଖରା ବର୍ଷା ଅହର୍ନିଶ, ପଶୁ ପକ୍ଷୀ ନର ସମସ୍ତଙ୍କ ପାଇଁ ନିର୍ଜୀବ କରେ ପ୍ରୟାସ। ପାଷାଣ ବକ୍ଷରେ ଫୁଲ ଫଳ କାଠ, ମହୁ ମହୁଲ ଓ ଝୁଣା, ଲାଖ କେନ୍ଦୁ ପତ୍ର ଛତୁଅ ପଣସ, କରେ ନାହିଁ କିଛି ଊଣା। ପାଷାଣ ଅଜାଡ଼େ ବର୍ଷା ଅମ୍ଳଜାନ ସୁଶୀତଳ ହୁଏ ଧରା, ବୃକ୍ଷର ପତର ଅସନା ଟାଣଇ ଆଶ୍ୱସ୍ତି ଲାଗଇ ପରା। ପାଷାଣ ବକ୍ଷରୁ ହୀରା ଲୀଳା ମୋତି, ଉଟାରି ଆଣେ ମାନବ, ଆପତ୍ତି ନଥାଏ ମନ ସୁଖ ଥାଏ, କିଏ ସମସରି ହେବ। କୋଣାରକ ଦିଶେ କେଡ଼େ ମନୋରମ, ଶ୍ରୀମନ୍ଦିର ମନଲୋଭା, ଲିଙ୍ଗରାଜ ପୁଣି ଧଉଳି ପାହାଡ଼େ, ଗୌତମ ବୁଦ୍ଧଙ୍କ ଶୋଭା। ପାଷାଣ ଭିତରେ ଜୀବନ ଭରିଛି, କହନ୍ତି ଅତିଥି ପର୍ଯ୍ୟଟକ, ହୀରାକୁଦେ ପୁଲ, କୁତବ ମିନାର, ସୁନ୍ଦର ତାଜମହଲ। ହିମାଳୟ ଆମ ଭାରତ ମାତାର, ମସ୍ତକ ପରେ ମୁକୁଟ, ଶତ୍ରୁଙ୍କୁ ଆକଟ ମୌସୁମୀକୁ ଛାଟ, ବରଷା କରାଏ ଅନେକ। ସୁଫଳା ହୁଏ ଭାରତ, ସବୁ ଜିମା ହୁଏ କ୍ଷେତ। ଧନ୍ୟବାଦ।